ଓଡ଼ିଶା ଷ୍ଟଡି ହଟସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦୁନିଆରେ ଏମିତି କିଛି ରହସ୍ୟମୟ ଓ ଭୟଙ୍କର ସ୍ଥାନ ରହିଛି, ଯାହାର ତଥ୍ୟ ଆଜି ବି କେହି ସଠିକ୍ ଭାବରେ ଦେଇପାରୁନାହାନ୍ତି। ଏହି ସ୍ଥାନଗୁଡ଼ିକ ଏତେ ଭୟଙ୍କର ଯେ କେହି ସେହି ସ୍ଥାନକୁ ଯାଆନ୍ତି ନାହିଁ ଓ ଯଦି କିଏ ସେହି ସ୍ଥାନକୁ ଯାଏ, ସେ ଆଉ ଫେରେ ନାହିଁ। ହଁ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସେହିଭଳି ଏକ ରହସ୍ୟମୟ ଓ ଭୟଙ୍କର ସ୍ଥାନ ସମ୍ପର୍କରେ, ଯାହାର ନାମ ହେଉଛି ଡେଭିଲ୍ସ ଟ୍ରାଙ୍ଗେଲ୍ ବା ବରମୁଣ୍ଡା ଟ୍ରାଙ୍ଗେଲ୍। ଯେତେବେଳେ କିଛି ରହସ୍ୟମୟ ଓ ଭୟଙ୍କର ସ୍ଥାନର ଆଲୋଚନା ହୁଏ, ସେତେବେଳେ ବରମୁଣ୍ଡା ଟ୍ରାଙ୍ଗେଲ୍ ପ୍ରଥମ ଧାଡ଼ିରେ ଆସେ। ବରମୁଣ୍ଡା ଟ୍ରାଙ୍ଗେଲ୍ର ନାଁ ଶୁଣିଲେ ଆଜି ବି ଲୋକମାନେ ଭୟ କରନ୍ତି। କ'ଣ ପାଇଁ? କ'ଣ ରହିଛି ବରମୁଣ୍ଡା ଟ୍ରାଙ୍ଗେଲ୍ ପଛର ସାଇଣ୍ଟିଫିକ୍ ରିଜିନ୍? ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖୁଛନ୍ତି, ତ ଭିଡ଼ିଓକୁ ଆପଣ ଭଲ ଭାବରେ ବୁଝିପାରିବେ। ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ସ୍ଥାନକୁ ଗୋଟିଏ ରହସ୍ୟମୟ ଓ ଭୟାନକ ସ୍ଥାନ ବୋଲି କୁହାଯାଏ, କାରଣ ଏହି ବାଟ ଦେଇ ଯାଉଥିବା ହଜାର ହଜାର ପାଣି ଜାହାଜ ଓ ଉଡ଼ାଜାହାଜ ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି ବା ହଜିଯାଆନ୍ତି। ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଫ୍ଲୋରିଡାର ବରମୁଣ୍ଡା ଫାଟିକାକୁ ନେଇ ଏହି ଭୟଙ୍କର ତ୍ରିକୋଣୀ ସ୍ଥାନ ବା ବରମୁଣ୍ଡା ଟ୍ରାଙ୍ଗେଲ୍ ଗଠିତ। କୁହାଯାଏ ଯେ ଏହି ସ୍ଥାନକୁ ଯିଏ ଯାଏ, ସେ ଆଉ ଫେରେ ନାହିଁ। ଏହା 7 ଲକ୍ଷ ସ୍କୋୟାର ଫୁଟ ବିଶିଷ୍ଟ ବରମୁଣ୍ଡା ଟ୍ରାଙ୍ଗେଲ୍ ମଧ୍ୟରେ ହଜିଯାଇଛି ହଜାର ହଜାର ଜାହାଜ, ଯାହାର ଅତାପତା ମିଳିନାହିଁ। ଅନେକ ଲୋକଙ୍କ ମତରେ ଏହା ଏକ ଭୌଗୋଳିକ କାଣ୍ଡ ତ ଅନ୍ୟ କେହି ଏହି ସ୍ଥାନରେ ଚୁମ୍ବକୀୟ ଶକ୍ତି ରହିଛି ବୋଲି ମତ ପ୍ରକାଶ କରନ୍ତି। ସେହିପରି କିଛି ଲୋକ ଏହି ସ୍ଥାନ ସମ୍ପର୍କରେ ପୌରାଣିକ ମତ ବ୍ୟକ୍ତ କରନ୍ତି। ଏହି ସ୍ଥାନରେ ପହଞ୍ଚିବା କ୍ଷଣି ଜାହାଜର କମ୍ପାସ କାମ କରେ ନାହିଁ। ଜାହାଜର କ୍ୟାପ୍ଟେନ୍ ମାନେ ଜାଣିପାରନ୍ତି ନାହିଁ ଜାହାଜ ଯାଉଛି କୁଆଡ଼େ। ସେହି ସମୟରେ କଣ୍ଟ୍ରୋଲ ରୁମ୍ ସହ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଏ। ପୁରାତନ ପୁସ୍ତକରୁ ଜଣାଯାଏ ଯେ ବିଶିଷ୍ଟ ନାବିକ କଲମ୍ବୋସ୍ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଯେ ସେ ମଧ୍ୟ ତାଙ୍କ ଜଳଯାତ୍ରା ସମୟରେ ବରମୁଣ୍ଡା ଟ୍ରାଙ୍ଗେଲ୍ ପାଖରେ ପହଞ୍ଚିଥିଲେ। କିଛି ଦୂରରେ ସେମାନେ ଏକ ଜ୍ୱଳନ୍ତ ଆଲୋକ ପିଣ୍ଡ ଦେଖିବାକୁ ପାଇଲେ ଏବଂ ସେହି ସମୟରେ ଜାହାଜର କମ୍ପାସ ମଧ୍ୟ ଧୀରେ ଧୀରେ କାମ କରିବା ବନ୍ଦ କରିଦେଇଥିଲା। ତେଣୁ ସେ ଭୟରେ ଜାହାଜ ଫେରାଇ ନେଇଥିଲେ। ଆଜି ପର୍ଯ୍ୟନ୍ତ ସେହି ସ୍ଥାନକୁ ଯାଇଥିବା ସମସ୍ତ ଜାହାଜମାନଙ୍କ ମଧ୍ୟରୁ ଗୋଟିଏକୁ ଛାଡ଼ିଦେଲେ ଆଉ କୌଣସି ଜାହାଜର ଭଗ୍ନାବଶେଷ ମଧ୍ୟ ମିଳିନାହିଁ। ସେ ଜାହାଜ ଗୁଡ଼ିକ କୁଆଡ଼େ ଗଲା, ସେଥିରେ ଥିବା ଲୋକମାନେ ଜୀବିତ ବା ମୃତ, ତାହା ଆଜି ମଧ୍ୟ ରହସ୍ୟ ଘେରରେ। ଏହି ସ୍ଥାନ ଦେଇ ଗତି କରିଥିବା ଲୋକମାନଙ୍କ ମତରେ ଆକାଶ ଓ ବାଦଲ ମଧ୍ୟରେ ତାଙ୍କୁ ଏକ ସୁଡ଼ଙ୍ଗ ଦେଖାଯାଏ ଓ ସେହି ସ୍ଥାନ ମଧ୍ୟରେ ଜାହାଜର ପ୍ରବେଶ କରିବା କ୍ଷଣି ଜାହାଜର ଯାନ୍ତ୍ରିକ ଶକ୍ତି ବନ୍ଦ ହୋଇଯାଏ। ବରମୁଣ୍ଡା ଟ୍ରାଙ୍ଗେଲରୁ ଫେରିଥିବା ଲୋକମାନେ କୁହନ୍ତି, ସେଠାରେ ଏକ ଅସାଧାରଣ ଶକ୍ତି ରହିଛି। ଏଠାରେ ଅନେକ ସମୟରେ ୟୁଏଫ୍ଓ ମଧ୍ୟ ଦେଖାଯାଏ। ଆଜିର ଆଧୁନିକ ବିଜ୍ଞାନର ମତାନୁସାରେ ବରମୁଣ୍ଡା ଟ୍ରାଙ୍ଗେଲରେ ମ୍ୟାଗ୍ନେଟିକ୍ ଡିଷ୍ଟର୍ବାନ୍ସ ପାଇଁ ଜାହାଜର କମ୍ପାସ କାମ କରିନଥାଏ। ଏକ୍ସପର୍ଟମାନଙ୍କ ମତରେ କମ୍ପାସଟି ସଠିକ୍ ଭାବରେ କାମ ନ କରିବାରୁ ପାଣି ଜାହାଜ ଓ ଉଡ଼ାଜାହାଜ ଗୁଡ଼ିକ ହଜିଯାଏ। ବରମୁଣ୍ଡା ଟ୍ରାଙ୍ଗେଲରେ ଇଲେକ୍ଟ୍ରୋନିକ୍ ଫଗ୍ ମଧ୍ୟ ଦେଖାଯାଏ। କୁହାଯାଏ ଯେ 5th December 1945 ମସିହାରେ ଆମେରିକା ନୌସେନାର ପାଞ୍ଚଟି ଟର୍ପିଡୋ ବିମାନ ଅଭ୍ୟାସ ପାଇଁ ଉଡ଼ାଣ ଭରିଥିଲେ। ସମୁଦ୍ର ତଟରୁ 120 ମାଇଲ ଦୂରକୁ ଉଡ଼ାଣ ଭରିଲା ପରେ ଦୀର୍ଘ ଦେଢ଼ ଘଣ୍ଟା ପରେ ଜାହାଜର କ୍ୟାପ୍ଟେନ୍ ଲେଫ୍ଟନାଣ୍ଟ ଚାର୍ଲସ କଣ୍ଟ୍ରୋଲ ରୁମ୍କୁ ସେମାନେ ନିଖୋଜ ହୋଇଯାଇଥିବାର ସୂଚନା ଦେଇଥିଲେ। ଉଡ଼ାଜାହାଜର ସମସ୍ତ କମ୍ପାସ କାମ କରିବା ବନ୍ଦ କରିଦେଇଥିଲା। ପରେ ସେହି ଜାହାଜକୁ ଖୋଜିବା ପାଇଁ ବାୟୁସେନାର ପିବିଏମ୍-5 ନାମକ ଦୁଇଟି ଜାହାଜ ବାହାରିଥିଲେ। କିନ୍ତୁ ପ୍ରାୟ 27 ମିନିଟ୍ ପରେ ଗୋଟିଏ ଜାହାଜ ବିସ୍ଫୋରଣର ଶିକାର ହେବା ସହ ଅନ୍ୟ ଜାହାଜ ଓ ସେଥିରେ ଥିବା ଏୟାରମ୍ୟାନ୍ସ ହଠାତ୍ ନିଖୋଜ ହୋଇଯାଇଥିଲେ। ସେହି ହଜିଯାଇଥିବା ଜାହାଜ ସମ୍ପର୍କରେ କୌଣସି ତଥ୍ୟ ଠାବ ହୁଏ ନାହିଁ। ବିଫଳ ହୁଏ ସମସ୍ତ ପ୍ରୟାସ ଏବଂ ପରେ ବରମୁଣ୍ଡା ଟ୍ରାଙ୍ଗେଲ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୁଏ। ଆଜି ପର୍ଯ୍ୟନ୍ତ ମଧ୍ୟ ଗବେଷଣା ଚାଲୁ ରହିଛି, କିନ୍ତୁ କୌଣସି ତଥ୍ୟ ଲୋକଲୋଚନକୁ ଆସିନାହିଁ। ଏହି ଭୟଙ୍କର ସ୍ଥାନର ନାମ ପ୍ରଥମେ ଅଥର ଭିନସେଣ୍ଟ ଗ୍ୟାଡ଼ିସ୍ ଦେଇଥିଲେ। ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟ ଏତେ ଭୟଙ୍କର ଯେ ଅନେକ ପୁସ୍ତକ ଓ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ବରମୁଣ୍ଡା ଟ୍ରାଙ୍ଗେଲ ସମ୍ପର୍କରେ ଆପଣମାନେ କ'ଣ ଭାବୁଛନ୍ତି? ଅନ୍ୟ କିଛି ରହସ୍ୟମୟ ତଥ୍ୟ ରହିଛି କି ଏହି ସମ୍ପର୍କରେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଓଡ଼ିଶା ଷ୍ଟଡି ହଟସ୍ପଟ୍ରେ ଆଜି ପାଇଁ ଏତିକି। ଯଦି ଆପଣ ଓଡ଼ିଶା ଷ୍ଟଡି ହଟସ୍ପଟ୍ର ସଦସ୍ୟ ହୋଇନାହାନ୍ତି, ତ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଅପଡେଟ୍ସ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଜଲ୍ଦି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।